ଯିବାର୍ କେ ଆଇନ ବୀରବଲ ସିଂ ଆଉ ମୁଣ୍ଡେ ସମାଜ ସମାର ଯାଉଣ୍ଡା ଆଉ ମୁଣ୍ଡେ ତ ସଂଗଠନ ରେ ସେକ୍ରେଟାରୀ ତବୁଆ ଆର ତି ସିଂ ଦ 30 ଡିସେମ୍ବର କାଜି କେ ତ ଆଉ ଅଲଗୁରୁ ଦକିନା ବଙ୍ଗା ଦିନ ହେକେ ଆକିନ 1934 ଫେବୃଆରୀ 5 ରେ ଆକିନା ଜନ୍ମ ଆର 2012 ରେ ତି ସିଂ ଖାନ ଦିନ ରେ ଡିସେମ୍ବର 30 2012 ରେ ଆକିନା ବଙ୍ଗା ଦିନ ତବେ ଆବୁଆ ମୁଣ୍ଡେ ସ୍କ୍ରିପ୍ଟ ଏକ ଇନଭେଣ୍ଟର ହିସାବତେ ନା ତ ତିସିକିନା ସମାଜ କି ଆକିନା କ ଅବଦାନ ମେନାଗା ନି ଜାତି କ ଅବଦାନ ମେନାଗା ନି ଭାଷା ମନ୍ତ୍ରୀ କ ଅବଦାନ ମେନାଗା ନେ ନିଏ କ ଉଡୁ କାତେ ନେ ନିଏ କରିଆ ହାରବୁରୁଣ ତିନତେ ନା ତ ଆବୁ ବାତିବା କାନାବୁ ଆର ସମାଜ କାମି ଏକ ଅଡ଼ ସରକାର ହବାଯାନ ଯେ ଆବୁଆ ସମାଜ ହାତୁ ଘଡ଼କ ସବେନକେ ନିଆ ତିନି କାଚିବେ କାନାକ ଆର୍ ବୁକିନ୍ କାଜିଛି ତିସିଂ ଆବୁ ସମାଜ ଆଡ଼କୁ ବହୁତ ଏକ୍ସାଇଟେଡ଼୍ ମେନା ଆକା ଆଲେ ମାନଙ୍କୁ ବହୁତ ଏକ୍ସାଇଟେଡ଼୍ ମେନା ଆଲିଆ ସେ ଅକ୍ଟା ଆବୁ କେମିତି କଥାବୁ ଅକାସ୍କ୍ରିପ୍ଟ ପାଗିତୁ କଥାବୁ ଆବୁ ଭାଷା ନା ତିନତେ ଆବୁ ଆଲିପି ଏଇଟା ତେବେ ଇନଟରେ ହାରାପୁରୁଣା ତିନତେ ଆବୁ କାମି ତିନାବୁ ଇନା ରାଶି କାତେ ନା ଦ ତିଙ୍ଗିନା ବଙ୍ଗା ଦିନଟାରେ ତିସିଂ ହାତୁ ହଳ କଲ ଶାଲବୁଣି ହାତୁ ହଳ କଲ ଆଗ ଅଳା ହଳ କଲ ଗୋଟେ ବିଭିନ୍ନ ସଂଗଠନ ମିଶା କଲେ ତିସିଂ ନାଦିନ ଆବୁଆ ପ୍ରୋଗ୍ରାମଟା ମାତିଂ ହବା ଜାନା ଆର୍ ହିଜୁ ତାନ ଜାନୁଆରୀ ଆବୁଆ ଫେବୃଆରୀ 5 ଆକିନା ଜନ୍ମଦିନରେ ଗୋଟେ ମାରାଙ୍ଗ ପ୍ରୋଗ୍ରାମ ନେଇ ଶାଲବୁଣି ହାତୁରେ ହବା ହବା ବା ବାରିପଦା ଟାଉନରେ ହବା ହବା ତେବେ ଇନ ତିନ ତୁ ନା ତ ଆବୁ ସମ୍ପଳେ ଆସିନ୍ତା ଆର୍ ଅକିନା ଅବଦାନ ମେଣା ନେ ଅବଦାନଟା ଦିଶୁ ହଳ କ ତାଲାରେ ଆବୁ କେ ଏଲ୍ଚିଟା ମେନାଗା ଆର୍ ସବେନ କେ ଆଲିଂ ସାକାତେ ନିଆ ରିକ୍ୱେଷ୍ଟ ହେଇଥିଲା ନିଏ ଜିଗର ତାଇଥିଲା କି ଆବୁଆ ନିଆ ଭାଷା ଆବୁଆ ନିଆ ଲିପି ରେ ହାରବୁରୁ ନତିନ୍ତେ ଯାହାକି ବି ଧରିଥିଲା ଆପନ ଆପନ ସିତେ ଆବୁ କାମି କାବୁ ଆର୍ ଅଲଗୁରୁ ପଣ୍ଡିତ ରହିତା ସିଂ ନାଗର ତାଗିନା ତୁମଟା ଆଉ ଅଧିସୁମ ଦରବାରରେ ସବୁଦିନ ତାଇନ୍ କା ଆର୍ ସବେନଙ୍କ ନାଦ ବୁଗିବୁ ତାଇବୁ କା ଜୁହାର ବଢ଼ିଆ।